ସାଙ୍ଗ ମାନେ, ଆଜି ହେଉଛି ଗୋଟିଏ ବଡ ଦୁଃଖର ଦିନ ସମସ୍ତ ଭାରତବାସୀ ମାନଙ୍କ ପାଇଁ, ଆଉ ଗୀତକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ। କାହିଁକି ନା ଗୀତକୁ ସୁର ତାଳ ଲୟରେ ସଜେଇଥିବା ଭାରତର ସୁନାମଧନ୍ୟ ଗାୟିକା ଲତା ମଙ୍ଗେସ୍କର ମ୍ୟାଡ଼ାମ ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଆଜି ଦେହାନ୍ତ ଏକ ମୁମ୍ବାଇର ଏକ ମେଡ଼ିକାଲରେ ହୋଇଛି, ଯେଉଁଥିପାଇଁ ସାରା ଭାରତବାସୀଙ୍କ ମନରେ ଶୋକର ଛାୟା ଖେଳି ଯାଇଛି। ତ ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ଲତା ମଙ୍ଗେସ୍କର ମ୍ୟାମ୍ଙ୍କ ପାଇଁ ଆମେ ଶାନ୍ତି ପ୍ରାର୍ଥନା କରିବା। ତାଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ନେକ୍ସଟ ଭିଡ଼ିଓରେ ଲତା ମଙ୍ଗେସ୍କର ମ୍ୟାମ୍ଙ୍କ ଲାଇଫ ଷ୍ଟାଇଲ, ତାଙ୍କ ଜୀବନଶୈଳୀ ଆଉ ତାଙ୍କ କ୍ୟାରିୟର କେମିତି ଷ୍ଟାର୍ଟ ହେଇଥିଲା ସେ ବିଷୟରେ ଭିଡ଼ିଓ ବନାଯିବ। ତ ରିକ୍ୱେଷ୍ଟ ରହିବ କି ଆଗ ନେକ୍ସଟ ଭିଡ଼ିଓକୁ ଦେଖିବେ ଆଉ ଲତା ମଙ୍ଗେସ୍କର ମ୍ୟାମ୍ଙ୍କ ବିଷୟରେ କି ଜାଣିବେ, ଆଉ ଭିଡ଼ିଓକୁ ଲାଇକ୍ ଶେୟାର ସବସ୍କ୍ରାଇବ କରିଦେବେ।